ମୁଁ ଭାବୁଥିଲି ଚେନ୍ନାଇ ଜିତି ସାରିଲା ପରେ ଆପଣ ଆସିକି ଭୋଗ ଲଗେଇବେ ବୋଧେ। ଆରେ ନା ନା ହେ ପଣ୍ଡିତ ମନ୍ଦିରରେ ଭୋଗ ଆମେ ଲଗେଇବୁ। ଆମର ବି IPL ଟିମ୍ ଅଛି। ଆମ ଟିମ୍ ପାଇଁ ଆମେ ବି ଭୋଗ ଲଗେଇବୁ। କିଛି ଶୁଣିବୁନି ବାସ୍। କଣ ଭାବୁଛ ତମର ଟିମ୍ ଅଛି ଆମର ନାହିଁ? ଆମର ବି ଦମଦାର ଟିମ୍ ଅଛି। ଦିନେ ନା ଦିନେ କପ୍ ନିଶ୍ଚୟ ଉଠେଇବେ। ଭଣଜା ইয়াର କୋଉ ଟିମ୍ କି ରେ? ହାଇଦ୍ରାବାଦ ବୋଧେ। ହଇଓ ବାବୁ ସକାଳୁ ପହରୁ କାହାର ଟେକିକି ଧରିଥିଲ ନା ଗାଁରେ ନଥିଲ? ଶୁଣ ପଣ୍ଡିତେ ଆମ ଚେନ୍ନାଇ ଟିମ୍ ଛାଡ଼ିକି ଅଲଗା ଟିମ୍ ବାଲା ଯେତିକି ଆସିଛନ୍ତି ତାଙ୍କ ଭୋଗ ଆଗେ ଟିକେ ଲଗେଇ ଦିଅ। ଆମେ ଚାଲ ସିଆଡ଼େ ଅରୁଆ ଡାଲମା ଖାଇବା ନହେଲେ ସରିଯିବ। ପଣ୍ଡିତେ ଏଇ ନିଅ ହାଇଦ୍ରାବାଦ ଦିଲ୍ଲୀ କଲିକତା ପଞ୍ଜାବ RCB ନାଁରେ ଭୋଗ ଲଗେଇ ଦିଅ। ହଇବେ ତୁ କହୁଥିଲୁ ପରା ଚେନ୍ନାଇ ହାରିବ। ଦେଖ ଚେନ୍ନାଇ ଏବେ ଫାଇନାଲରେ। ଆବେ ମଟନ ଆଉ ବିୟର ଦବୁ ବୋଲି କଥା ଦେଇଥିଲୁ। କାଇଁ ତତେ ଚିପୁଡ଼ି ଦେବି। ଯାଅ ବେ। আবে শুণ ফুটাଣି ମାରିକି ଖେଳୁଛ ଖେଳ ସେଥିପାଇଁ ତମେ ଖାଉଛ ବାଳ। ହେଲେ ଆମେ ଦିଲ୍ ସେ ଚେନ୍ନାଇ ଫ୍ୟାନ୍। ଧୋନି ଶୁଣ ବାଙ୍ଗାଲୋର ହାରିଲା ପରେ ଭାଇ ଆମର ମା ଭଉଣୀ ଏକ କରି ଶୋଧୁଛନ୍ତି। ପରେ ଫୋନ କର ଭାଇ। ମୁଁ ଆରମ୍ଭରୁ କହୁଛି ଆମେ ଚେନ୍ନାଇ ଫ୍ୟାନ୍ସ ହେଇଯିବା। କାଲି ଗୁଜୁରାଟକୁ ହରେଇ ଚେନ୍ନାଇ ଫାଇନାଲରେ ପହଞ୍ଚିଗଲା। ନା ୱାର୍ଣ୍ଣରକୁ ଫୋନ ଲଗା। ଶୁଣ ଡେଭିଡ ମୁଁ କାଳୁ ଦାଦା କହୁଛି। ହଁ ଦାଦା କୁହ। ଆଜିଠୁ କୋଲକାତା ରାଜସ୍ଥାନ ବାଙ୍ଗାଲୋର ଗୁଜୁରାଟ ଦିଲ୍ଲୀ ଲକ୍ଷ୍ନୌ ଆଉ ହାଇଦ୍ରାବାଦ ସମସ୍ତଙ୍କୁ ଭୁଲିଯିବା। ମତେ ଲାଗୁଛି ବାଘ ବୁଢା ହେଲେ ବି ନୁହେଁ ଦୁର୍ବଳ। ଧରୁଛି କଇଁଚି କାଟୁଛି ବାଳ। ଆମେ ଆଉ ଭୁଲ କରିବାନି। ଚେନ୍ନାଇର ଫ୍ୟାନ୍ ହେଇଯିବା।